ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଥିବା ଶ୍ରୀରାମ ପାହାଡ଼ରେ ଶ୍ରୀରାମ ମନ୍ଦିର। ହାଇ ଗାଇସ୍, ମୁଁ ଏବେ ବାହାରିଛି ଭାପୁର ଫତେଗଡ଼ ଗ୍ରାମକୁ। ଫତେଗଡ଼ ଗ୍ରାମରେ ଥିବା ଶ୍ରୀରାମ ପାହାଡ଼ରେ ଶ୍ରୀରାମ ମନ୍ଦିର ଦେଖାଇବା ପାଇଁ। ଚାଲନ୍ତୁ ଦେଖିବେ ଆପଣମାନେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଫତେଗଡ଼ ମାର୍କେଟରେ। ଫତେଗଡ଼ ମାର୍କେଟରୁ ଆମେ ରାଇଟ୍କୁ ଯିବା। ରାଇଟ୍କୁ 100 ମିଟର ଗଲା ପରେ ସ୍କୁଲ ପଡ଼ିବ। ସ୍କୁଲ ସାଇଟ୍ରେ ରାଇଟ୍କୁ ଯିବା।
फाइनाली मु एबे आसिकी पहुँची जाइए श्रीराम पहाड़ उपरे। मु एबे देखैबी आपण मानू श्रीराम मंदिर। चलतु आमे देखा श्रीराम मंदिर केमती होइछि।